ନମସ୍କାର ଦର୍ଶକ ବନ୍ଧୁ, ଆଜି ଧନର ହୋସ୍ ଆସିଥିବା କଥା ଶୁଣି ନତାଶା ଗୋଟେ ବାଘୁଣୀ ହେଇଯାଇଛି। ଆଜି ନତାଶା ମେଡ଼ିକାଲ ଧନ ଥିବା ରୁମରେ ପହଞ୍ଚିଯିବ ଆଉ କହିବ, ତତେ ମୁଁ ମାରିଦେଇଥିଲି, ଆଉ ତୁ କୋମାରେ ଥିଲୁ। ତୁ ଯଦି ବଞ୍ଚିବୁ ମୋ ସ୍ୱପ୍ନ ସତ ହେବନି, ତେଣୁ ତତେ ଆଜି ମରିବାକୁ ପଡ଼ିବ। ଏସବୁ ଶୁଣି ନତାଶା ମାରିଦେବା ଭୟରେ ବେଡରୁ ଉଠିଯାଇ ବାହାରକୁ ଦୌଡ଼ିବାକୁ ପଳେଇବେ। ତାପରେ ନତାଶା ବାହାରେ ଯାଇ ଧନକୁ ଠେଲିଦେଇ କହିବ, ସେ ମୁକ୍ତି ସେ ଘରର ବୋହୂ ନଥିଲା, ବରଂ ମୁଁ ଥିଲି, ଆଉ ତମେ ହିଁ ମୋତେ ଆଶା ଦେଖେଇଥିଲ। ମୁକ୍ତି ମୋତେ ଧୋକା ଦେଇ ମୋ ଏଡ଼ିକୁ ମୋଠୁ ଛଡ଼େଇ ନେଇଛି। ଏସବୁ କହି ନତାଶା ଗୋଟିଏ ଇଟା କାଢ଼ି ଧନର ମୁଣ୍ଡରେ ମାରିବା ପାଇଁ ଗଲାବେଳେ ଧନ ହାତରେ ମୁଠାଏ ଧୂଳି ଧରି ନତାଶା ମୁହଁକୁ ମାରିଦେବେ ଆଉ ଦୌଡ଼ିବାକୁ ଲାଗିବେ। ସେତିକିବେଳେ ମୁକ୍ତି ଆସି ଧନର ହାତକୁ ଧରି ପକାଇ ବଞ୍ଚାଇଦେବ। ନତାଶା ସେପଟେ ହାତରେ ଇଟା ଧରି ଛିଡ଼ା ହୋଇଥିବ। ନତାଶା ଆଖିରେ ବାଲି ପଡ଼ିଯାଇଥିବାରୁ ସେ କୁଆଡ଼େ ବି ଯାଇପାରୁନଥିବେ। ଧନ ଏବେ ନତାଶାର ଅସଲ ଚେହେରା ମୁକ୍ତି ଆଗରେ କହିବାକୁ ଯାଉଛି। ଏସବୁ ବିଷୟରେ ଜାଣିବା ପାଇଁ କେଉଁମାନେ